ବାବା, ଆଜି କଣ କିରେ? ମଣ୍ଡା ପିଠା କାହିଁକି ହଉଛି? ଓ ସୁଦଶା ଆଜି ବ୍ରତ। ସୁଦଶା ବ୍ରତ। ହଁ। କଣ? ସୁଦଶା ପଦ। ସୁଦର୍ଶା ବ୍ରତ। ସୁଦଶା ପଦ। ହଁ ନା? ନେଇଯା। ଆମର ଫାଷ୍ଟ ଭାଡ଼ି ପିଠା ବସିଗଲା। ମୋ ଗେହ୍ଲି ନାତୁଣୀ ମଣ୍ଡା ପିଠା ଗଢୁଛି। ଆଜି ଦେଖିବା କେମିତିକା ଟେଷ୍ଟ ହଉଛି। ତମର ସିନା ଗେଲି ନାତୁଣୀ, ମୋର ହଉଛି ମାଡ଼ଖିଆ ନାତୁଣୀ। ଭୋଗ ହେଇସାରିଲା ପରେ। ହଁ, ବଢିଆ ହେଇଛି। ନା, ଆଉ ଟିକେ ପକ। ହଁ, ବଢିଆ ହେଇଛି ବାବା। ପାଣି ହାତ। କରିସାରିଲଣି? କଭର କରିକି ଶାଶୁ ବସିଗଲ। ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତରେ ଆମର ପୂଜା, ଘଟ ସ୍ଥାପନା, ପୂଜା ପୂଜି ସବୁ ସରିଗଲାଣି। ଆଉ ମଧ୍ୟ ଛେନା କଦଳୀ ଭୋଗ ବି ମଧ୍ୟ ସରିଗଲାଣି। ବର୍ତ୍ତମାନ ଆମେ ପିଠା ଆଉ ମଣ୍ଡା ପିଠା ଆଉ 10 ପ୍ରକାର ଫଳ ସଜେଇକି ନେଇ ଆସିଛୁ, ସଜେଇକି ଆଣିକି ରଖିଦେଇଛୁ। ଏବେ ବର୍ତ୍ତମାନ ବହି ପଢ଼ିବା, ବ୍ରତ ବାନ୍ଧିବା। ବ୍ରତ ବାନ୍ଧି ସାରିଲା ପରେ ଭୋଗ ଦିଆଯିବ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ହରପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟେ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନେଶନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲାରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ହଁ ବାବା। ଦଶମ ଗଣ୍ଠିର ନାମ ବିଷ୍ଣୁ ପଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ଆମେ ଯେମିତି ସବୁ ବ୍ରତ ବାନ୍ଧିଲୁ, ଦେଖନ୍ତୁ ଗେଲି କେମିତି ହେଉଛି। ମୋର ବି ବ୍ରତ ବାନ୍ଧିଦିଅ, ମୋର ବି। ଭାଇ ବୋଉଙ୍କୁ ଆଉ ରଖେଇ ବସେଇ ଦେଲାନି। ବ୍ରତ ବାନ୍ଧ, ବ୍ରତ ବାନ୍ଧ। ତାର ଫେରେ ଅଲବତ ଗୋଟେ ବ୍ରତ କରାହେଇକି ବନ୍ଧାଗଲା, ଦେଖନ୍ତୁ। ଫୁଲଟା ଭାଙ୍ଗେ ମାରୁ। ସିଏ ସୂତା ଟିକେ ମାରିବ। ସୂତା ମାଇଲ ନା, ବଢିଆ ହେଇଛି ଆଉ କଣ। ବେଲୁନଟା ବୁଝାଇ ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ସୁସଞ୍ଜ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଆଇଲା, ତଣ୍ଡୁଳ ବାଟିଣ ଝୁଟି ଆବରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକ ଲେଖିଲା, ତହିଁର ଉପରେ ପୂର୍ଣ୍ଣ ଘଟକ ସ୍ଥାପିଲା। କଣ ଖାଉଥିଲୁ? ମୁଗ। ତୁ ଆଗେ ଖାଇଦଉଛୁ, ଠାକୁର କଣ ଖାଇବେ? ଠାକୁର ପିଠା ଖାଇବେ। ତୁ ମୁଗ ଖାଇବୁ ଆଉ ଠାକୁର ପିଠା ଖାଇବେ। ଠାକୁର ପିଠା ଖାଇବେ, ତମେ ଆଉ ସବୁ ଭୋଗ ଖାଇବ। ସେ ଫଳ ଖାଇବ, ସେ ଖାଇବ ତ ପିଠା ଖାଇବ। ଆପଣ ଟିକେ କହିଦଉନ, ବର୍ତ୍ତମାନ ଆମର ପୂଜା ସରିଗଲା। ବର୍ତ୍ତମାନ ପୂଜା ସରିଗଲା। ଆମେ ଆସିଲୁ ଘରକୁ, ଖାଇବା, ଶୋଇବା, ଉଠିକି ଖାଇବା। ଆଉ ଟିକେ କହିଦିଅନି, କହିଦିଅନି, ଭିଡ଼ିଓଟି ଭଲ ଲାଗିଲେ। ଭଲ ଲାଗିଲା ନା? ବନ୍ଧୁ, ଆମର କେମିତି ଝୁଟି ପଡ଼ିଥିଲା? ଗେଲି ତ ସବୁ ଝୁଟିକି ପୁରା ନଷ୍ଟ କରିଦେଇଛି। ଆଉ ଫାଇନାଲି ଆମର ପୂଜା ବି ମଧ୍ୟ ସରିଯାଇଛି, ଭୋଗ ବି ମଧ୍ୟ ଦିଆ ସରିଛି। ଆଉ ଭିଡ଼ିଓ ଆଜି କେମିତି, ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।